हेलो फ्रेंड्स, वेलकम टू आवर चैनल। ए वीडियो रे हमें 10th क्लास साहित्य रो प्रथम पद्य बंदे उत्कल जननी को आलोचना करिबा। एही पाठ रे हम उत्कल रो शोभा विषय रे वर्णना करा जाय छी, जे उत्कल रो गौरव कोण ए विषय रे बहुत प्रांजल भाव रे बुझा जाय छी। ता पूर्व रु हमें हर कवि परिचय को देखिबा। एही पद्य टी को उत्कल रो सुनाम धन्य कवि कांत कवि लक्ष्मीकांत महापात्र रचना करिछंती। से भद्रक निकटवर्ती तालपदा ठारे बसवास करुथिले। तांका पितांका नाम हला चौधरी भागवत प्रसाद सामंतराय महापात्र और मातांका नाम राधामणि देवी। से कटक बालेश्वर ठारे हाई स्कूल शिक्षा समाप्त कला परे से कलिकतार रिपन कॉलेज और कटकर रेभेन्सा कॉलेज रे पाठ पढ़िथिले। ତାହାପରେ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପାଠ ଆଗକୁ ପଢ଼ିପାରିନଥିଲେ, କିନ୍ତୁ ଗୁରୁ ବାବାଜୀ ରାମଦାସଙ୍କ ତାଙ୍କର ପରାମର୍ଶରେ ସେ ଗୀତ ବା ସଙ୍ଗୀତରେ ମନୋନିବେଶ କରିଥିଲେ। ତେଣୁ ଆଜି ଆମେ ତାଙ୍କର ବିଭିନ୍ନ ସୁନାମଧନ୍ୟ କବିତା ଗୁଡ଼ିକୁ ପଢ଼ିପାରୁଛୁ। ସେ ଭିତରେ କଣା ମାମୁ, ଜୀବନ ସଙ୍ଗୀତ, ଦେହି, ପଦ ପଲ୍ଲବ, ମଧୁରମ, ଚଟକ, ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ପ୍ରଭୃତି ରଚନା କରିଥିଲେ। ଆହୁରି ମଧ୍ୟ ବୁଢ଼ା ଶଙ୍ଖାରି ଓ ସବୁଥିରୁ ବଞ୍ଚିତ କରି ଓଡ଼ିଶା ଜନ ସେ ରଚନା କରି ଓଡ଼ିଶା ଜନସମାଜରେ ଅମର ହୋଇଛନ୍ତି। ପୁଣି 1937 ମସିହାରେ ସେ ଡଗର ଯେଉଁ ପତ୍ରିକା ପ୍ରକାଶିତ କରିଥିଲେ, ଜାତୀୟତାବାଦୀ ଚେତନା ଦେଶାତ୍ମକ ବୋଧ ଭାବନାର ଏକ ମନୋଙ୍ଗୀୟ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଅଟେ। ଏହି ଯେଉଁ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ବର୍ତ୍ତମାନ ଆମେ ଏହି ପାଠଟିକୁ ଆଲୋଚନା କରିବା, ଏହାର ଅର୍ଥକୁ ବୁଝିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏଠାରେ ସେ କହିବାକୁ ଚାହୁଁଛନ୍ତି, ଏହି ଯେଉଁ ଆମର ରହିଛି ଉତ୍କଳ, ତାର ଜୟ ହେଉ। ଏଠି ସମସ୍ତେ ଖୁସିରେ ରହୁଛନ୍ତି, ଚାରୁ ହାସମୟୀ ସମସ୍ତେ ସବୁ ଦିଗରେ ଖୁସିରେ ରହିଛନ୍ତି, ଆଉ ଚାରୁ ଭାସମୟୀ ଆନନ୍ଦର ଲହରୀ ଚତୁର୍ଦ୍ଦିଗରେ ଖେଳିଯାଉଛି, ଜନନୀ ଜନନୀ ଜନନୀ। ଏଠାରେ ସେ ତାହାକୁ ଆବୃତ୍ତି କରିଛନ୍ତି। ନେକ୍ସଟ ପାରାଗ୍ରାଫକୁ ଦେଖିବା। ପୂତ ପୟୋଧି ବି ଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଏହାକୁ ବୁଝିବା ବର୍ତ୍ତମାନ। ପୂତ ପୟୋଧି ବି ଧୌତ ଶରୀରା, ପବିତ୍ର ସମୁଦ୍ର ଯାହାର ସର୍ବାଙ୍ଗ ଶରୀରକୁ ଧୋଉଛି, ପବିତ୍ର ସମୁଦ୍ର ଯାହାର ସର୍ବାଙ୍ଗ ଶରୀରକୁ ଧୋଉଛି, ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ପରି ସୁନ୍ଦର ସୁନ୍ଦର ବୃକ୍ଷ ଏହାର ତଟିନୀରେ ଶୋଭା ପାଉଛି। ଶୁଭ୍ର ତଟିନୀ କୁଳ ଶିଖର ସମୀରା, ଏହାର ଅର୍ଥ ହେଲା ଶୁଭ୍ର ତଟିନୀ, ସ୍ୱଚ୍ଛ ସୁନ୍ଦର ଯେଉଁ ରହିଛି ନଦୀ, କୁଳ ଶିଖର ସମୀରା ଯେଉଁ ତା ସହିତ ଯେଉଁ ପବନ ବହୁଛି ତାହା ସେହି ସ୍ୱଚ୍ଛ ଜଳରାଶିକୁ ବହନ କରି ବହୁଥାଏ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧରମାଳା ସାଜେ ତରଙ୍ଗେ କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ପ୍ରଥମଟି ବୁଝିବା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ଯାହାର ସମ୍ପୂର୍ଣ୍ଣ ଶରୀରରେ ସୁନ୍ଦର ସୁନ୍ଦର ଘଞ୍ଚ ଅରଣ୍ୟ ରହିଅଛି, ନୀଳଭୂଧରମାଳା ସାଜେ ତରଙ୍ଗେ, ଯେପରି ତାର ସମୁଦ୍ର ନୀଳରେ ପରିପୂର୍ଣ୍ଣ ସ୍ୱଚ୍ଛରେ ରହିଛି, ସେହିପରି ତାର ଭୂଭାଗରେ ମଧ୍ୟ ବୃକ୍ଷଗୁଡ଼ିକ ସତେ ଯେପରି ତରଙ୍ଗ ଭଳି ଘଞ୍ଚ ଅରଣ୍ୟରେ ଭରପୁର ହୋଇ ରହିଛି। କଳକଳ ମୁଖରିତ ଚାରୁ ବିହଙ୍ଗେ, ଏହାର ଅର୍ଥ ହେଉଛି ଯେଉଁ ବିହଙ୍ଗ ବା ପକ୍ଷୀମାନେ ଯେଉଁ ରହିଛନ୍ତି ଏଠାର ଭୂଭାଗରେ, ସେମାନେ ନିଜର ସୁନ୍ଦର ସଙ୍ଗୀତ ଦ୍ୱାରା ଚତୁର୍ଦ୍ଦିଗକୁ ସୁଶୋଭିତ କରୁଛନ୍ତି, ଜନନୀ ଜନନୀ ଜନନୀ। ବର୍ତ୍ତମାନ ନେକ୍ସଟ ପାରାଗ୍ରାଫ ଆଲୋଚନା କରିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଯୋଗୀ ଋଷିଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଏହାର ଅର୍ଥ ହେଉଛି ଏହି ଯେଉଁ ଉତ୍କଳ ଭୂମି ରହିଛି ସେ ସୁନ୍ଦର ଶାଳୀ ଧାନରେ ପରିପୂର୍ଣ୍ଣ ହୋଇ ସୁଶୋଭିତ ଦିଶୁଛି, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଠି ଯେଉଁ ରହିଛନ୍ତି ମହାତ୍ମା ପୁରୁଷମାନେ
सारा विश्व को ज्ञान विज्ञान क्षेत्र रे रास्ता देखाई जेपरी सारला दास पठानी सामंत विज्ञान और ज्ञान क्षेत्र रे ज्ञान विज्ञान क्षेत्र रे सारा विश्व को नुआ रास्ता देखाई जोगी ऋषिगण उटच पवित्रा जोगी ऋषि मानकर एही उत्कल भूमि रे विभिन्न प्रकार कुटीर रही जहाँफल से कुटीर रही फल आमर उत्कल भूमि पवित्र हो उठुची यार परवर्ती पाराग्राफ गुड़ी को आमे अन्य एक वीडियो रे आलोचना करिबा मते एतिक पर्यंत समय देथिबारु धन्यवाद।